ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ। ପ୍ରିୟ ବନ୍ଧୁ, ନମସ୍କାର। ଆଜିର ଏହି ବାକ୍ୟ ପାଇଁ ଆପଣମାନଙ୍କୁ ସ୍ୱାଗତ କରେ। ବିଶେଷ କରି ଆଜି ଆମେ ଭୟ ସମ୍ବନ୍ଧୀୟ ଜ୍ଞାନ ଶିଖିବା। ପ୍ରିୟ ବନ୍ଧୁ, ଭୟ ଆମମାନଙ୍କୁ ରହିବା ଆବଶ୍ୟକ, ଯଦ୍ୱାରା ଆମେ ବଞ୍ଚିବା ପାଇଁ, ଜ୍ଞାନ ପାଇବା ପାଇଁ ତଥା ସୁରକ୍ଷା ପାଇବା ପାଇଁ ଆମେ ଭୟ ଦ୍ୱାରା ଶିକ୍ଷା କରିଥାଉ। କିନ୍ତୁ ଅଧିକାଂଶ ସମୟରେ ଭୟ ଆମମାନଙ୍କୁ ମାନସିକ ସ୍ତରରେ କ୍ଷୟକ୍ଷତି ପହଞ୍ଚାଇଥାଏ। ତ ଭୟ ହେଉଛି 10 ପ୍ରକାର। ଏହି 10 ପ୍ରକାର ଭୟ ମଧ୍ୟରେ ଫିୟର ଅଫ୍ ଫିଜିକାଲ ହାର୍ମ, ଶାରୀରିକ କ୍ଷତିର ଭୟ, ଫିୟର ଅଫ୍ ଅନନୋନ୍, ଅଜଣା ବିଷୟର ଭୟ, ବିଫଳତାର ଭୟ, ଫିୟର ଅଫ୍ ରିଜେକ୍ସନ୍, ଅସ୍ୱୀକାର ର ଭୟ, ଫିୟର ଅଫ୍ ଲସ୍, କିଛି ହରାଇବାର ଭୟ, ଫିୟର ଅଫ୍ ଜଜମେଣ୍ଟ, ସମାଲୋଚନା ପାଇବାର ଭୟ, ଫିୟର ଅଫ୍ ଲନଲିନେସ୍, ଏକୁଟିଆ ରହିବାର ଭୟ, ଫିୟର ଅଫ୍ ଚେଞ୍ଜ, ପରିବର୍ତ୍ତନର ଭୟ, ଫିୟର ଅଫ୍ ଡେଥ୍, ମୃତ୍ୟୁର ଭୟ। ଏ ସମସ୍ତ ପ୍ରକାର ଭୟ ଆମ ଜୀବନରେ ଆମେ ଅନୁଭବ କରିଥାଉ। ଯେତେବେଳେ ଆମେ ଈଶ୍ୱରଙ୍କୁ ବିଶ୍ୱାସ କରିଥାଉ, ଏ ସବୁ ଭୟରେ ଆମେ ଈଶ୍ୱରଙ୍କର ସ୍ୱତନ୍ତ୍ର ବରଦାନ ପାଇଥାଉ, ଯାହାକୁ ଆମେ କହିବା ଈଶ୍ୱରଙ୍କର ସୁରକ୍ଷାର ବରଦାନ। ଯିଶାଇୟ ପୁସ୍ତକ ତାର 41 ଅଧ୍ୟାୟ 10 ପଦରେ ବାଇବେଲ ଏହିପରି କହେ, "Do not fear, for I am with you. Do not be afraid, for I am your God. I will strengthen you. I will help you. I will uphold you with my victorious right hand." ଭୟ କର ନାହିଁ, ମୁଁ ତୁମ ସହିତ। ଭୟ କର ନାହିଁ, ମୁଁ ତୁମର ଈଶ୍ୱର। ମୁଁ ତୁମକୁ ଦୃଢ଼ ହସ୍ତରେ ସୁରକ୍ଷା କରିବି ଏବଂ ମୋର ଦକ୍ଷିଣ ହସ୍ତରେ ତୁମକୁ ବିଜୟ କରିବି। ଯେତେବେଳେ ଏହି ସୁନ୍ଦର ବାକ୍ୟ ଆମେ ବାଇବେଲରୁ ପାଉ, ପ୍ରଭୁ ନିଶ୍ଚୟ ଆମମାନଙ୍କୁ ସାହସ, ଭରସା ପ୍ରଦାନ କରିଥାନ୍ତି। ଏହି ସାହସ, ଭରସା ଆମ ଜୀବନ ପାଇଁ ନିହାତି ଆବଶ୍ୟକ ଅଟେ। ଏହି ସମସ୍ତ ଭୟ ଦ୍ୱାରା ଆମେ ଯେତେବେଳେ ପ୍ରଭାବିତ ହୋଇଥାଉ, ଈଶ୍ୱରଙ୍କର ଏହି ବାକ୍ୟ ଆମମାନଙ୍କୁ ଆଶ୍ୱାସନା ଯୋଗାଇଥାଏ। ପ୍ରିୟ ବନ୍ଧୁ, ଆଜି ଆମେ ଯେଉଁ ବାକ୍ୟ ଶିକ୍ଷା କଲୁ, ଏଥିପାଇଁ ଆମେ ନିହାତି ପ୍ରଭୁଙ୍କ ପାଖରେ କୃତଜ୍ଞ ହେବା ଆବଶ୍ୟକ। ଆମେ ଏ ପ୍ରକାର ଈଶ୍ୱରଙ୍କୁ ପାଇଛେ, ଯେଉଁ ଈଶ୍ୱର ଆମ ସମସ୍ତଙ୍କୁ ସମସ୍ତ ପ୍ରକାର ଭୟ, ସମସ୍ତ ପ୍ରକାର ଅଭାବ, ଅସୁବିଧାର ମୁକ୍ତି ଦେବାକୁ ପ୍ରସ୍ତୁତ ଅଛନ୍ତି। ସେ ଆମ ସହିତ ଅଛନ୍ତି। ତେଣୁ ତାଙ୍କର ନାମ ଇମାନୁଏଲ ମଧ୍ୟ ଆମେ କହିଥାଉ ଅନ୍ୟ ଭାଷାରେ। ଏତେବେଳେ ଏହି ପ୍ରକାର ଈଶ୍ୱରଙ୍କୁ ଆମେ ପାଇ ଆମେ ବିଶ୍ୱାସୀ ରୂପରେ ନିହାତି କୃତଜ୍ଞ ତାଙ୍କ ପାଖରେ। ତେଣୁ ଆଜି ଏହି ବାକ୍ୟ ଶୁଣିଲା ପରେ ଆମେ ନିହାତି ନିଷ୍ପତ୍ତି ନେବା ଦରକାର ଯେ ଯେବେ ମୋ ଠାରେ ଈଶ୍ୱର ଅଛନ୍ତି, ମୁଁ କାହାକୁ ବା ଭୟ କରିବି? ଏହି ପ୍ରକାର ବିବେଚନାରେ ଆମେ ଆମର ଜୀବନକୁ ପ୍ରଚଳିତ କରିବା ଆବଶ୍ୟକ। ଆସନ୍ତୁ, ଏଥିପାଇଁ ଆମେ ପ୍ରଭୁଙ୍କ ଠାରେ ବିନତି କରିବା ଏବଂ ଅନୁଗ୍ରହ ମାଗିବା। ପ୍ରିୟ ପ୍ରଭୁ, ଏତେବେଳେ ଆମେ ଏହି ଜ୍ଞାନ ପାଇଅଛୁ, ଏହି ଜ୍ଞାନକୁ ଯେପରି ଆମ ଜୀବନରେ ବ୍ୟବହାର କରି ଭୟରୁ ମୁକ୍ତି ପାଇବୁ, ତୁମରି ଏ ବାକ୍ୟର ପ୍ରତି ଅକ୍ଷର, ତୁମରି ବାକ୍ୟର ପ୍ରତି ଭାବାର୍ଥ ଯେପରି ଆମେ ବୁଝି ଆମ ଜୀବନରେ କାର୍ଯ୍ୟ କରିପାରିବୁ, ସେଥି ନିମନ୍ତେ ଆମମାନଙ୍କୁ ବିଶେଷ କରି ତୁମରି ଆଶୀର୍ବାଦ ପ୍ରଦାନ କର। ଯେଉଁ ସମୟରେ ଆମେ ଭୟର ପ୍ରବାହରେ ଗତି କରୁ, ସେହି ସମୟରେ ପ୍ରଭୁ, ତୁମେ ତୁମରି ସ୍ୱର୍ଗୀୟ ଦୂତ ଓ ତୁମରି ଆତ୍ମା ଆମ ଠାରେ ବର୍ଷଣ କର, ଯଦ୍ୱାରା ତୁମରି ସୁରକ୍ଷା ଏବଂ ତୁମରି ଆତ୍ମାର ଅନୁଭବ ଆମ ଜୀବନେ ଅନୁଭବ କରିପାରିବୁ। ପ୍ରଭୁ, ଏ ସମସ୍ତ ବିଷୟ ପାଇଁ, ତୁମରି ଆଶୀର୍ବାଦ ପାଇଁ, ତୁମେ ଦେଇଥିବା ଏ ସୁନ୍ଦର ଜୀବନ ପାଇଁ ତୁମକୁ ଧନ୍ୟବାଦ କରୁଅଛୁ। ଏହି ସକଳ ପ୍ରାର୍ଥନା ପ୍ରିୟତମ ଯୀଶୁ ନାମରେ ମାଗୁଅଛୁ। ଆମେନ୍। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ। Praise the Lord.